ଏହି ମିଶ୍ରଣ ପର୍ବକୁ ସଞ୍ଚାଳନ କରୁଥିବା ପ୍ରଦେଶର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହ ମହୋଦୟା ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାଜପୁର ଜିଲ୍ଲାର ସଭାପତି ସମ୍ମାନନୀୟ ଗୌତମ ରାୟ ମହୋଦୟ, ଆମ ପାଖରେ ଉପସ୍ଥିତ ଧର୍ମଶାଳାର ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ତୁଷାର ପରିଡ଼ା ମହୋଦୟ, ଆମ ପାଖରେ ଉପସ୍ଥିତ ଟୁଟୁ ଭାଇ ପ୍ରଦୀପ ବଳସାମନ୍ତ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ଆମ ପାଖରେ ଉପସ୍ଥିତ ପ୍ରଦେଶର ସମ୍ପାଦକ ସାନ ଭାଇ ଅମର ନାୟକ ମହୋଦୟ, ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ତଥା ପୂର୍ବତନ ସଂଗଠନ ସମ୍ପାଦକ ଯାଜପୁର ଜିଲ୍ଲାର ପ୍ରଭାରୀ ଶାରଦା ଶତପଥୀ ମହୋଦୟ, ରାଜ୍ୟର ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ମାନନୀୟ ରବି ନାୟକ ମହୋଦୟ, ବିଞ୍ଝାରପୁରର ନେତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ବବିତା ଅପା ବବିତା ମଲ୍ଲିକ ମହୋଦୟ, ଆମ ରାଜ୍ୟର ଅନୁଗୁଳ ଜିଲ୍ଲାର ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ ଏବଂ ଅନୁଗୁଳ ଜିଲ୍ଲାର ଅନ୍ୟତମ ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ପ୍ରତାପ ପ୍ରଧାନ ଅନୁଗୁଳର ନେତା, ପ୍ରଦେଶର ସମ୍ପାଦକ କଳନ୍ଦୀ ସାମଲ ମହୋଦୟ, ଅନ୍ୟତମ ସମ୍ପାଦକ ଟଙ୍କଧର ତ୍ରିପାଠୀ ମହୋଦୟ, ପ୍ରଦେଶର ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ, ହରେ କୃଷ୍ଣ ଖୁଣ୍ଟିଆ ପୂର୍ବତନ ସଭାପତି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ଭୁବନେଶ୍ୱର ଜିଲ୍ଲାର ସଭାନେତ୍ରୀ ସାନ ଭଉଣୀ ମନ୍ଦାକିନୀ ପାତ୍ର ମହୋଦୟା, ଏବଂ ଆଜି ସର୍ବଶେଷରେ ଆପଣମାନଙ୍କର ପ୍ରିୟ ନେତ୍ରୀ କଂଗ୍ରେସ ଦଳର ପୂର୍ବତନ ମୁଖପାତ୍ର ସ୍ମୃତିରେଖା ପହି ମହୋଦୟା ଏବଂ ଅନୁଗୁଳରୁ ମିଶିଥିବା ଅନେକ ବନ୍ଧୁ, ମୋ ସାମ୍ନାରେ ଉପସ୍ଥିତ ଥିବା ଏ ମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସ୍ମୃତିରେଖା ପହି ଏବଂ ତାଙ୍କ ସହିତ ଅନେକ ବରିଷ୍ଠ କଂଗ୍ରେସ ଦଳର ନେତୃତ୍ୱ, ବିଜୁ ଜନତା ଦଳର ପୂର୍ବତନ PRI ମେମ୍ବର ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ବ୍ଲକ ଚେୟାରମ୍ୟାନ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଆଜି ଓଡ଼ିଶା ନୂଆବର୍ଷ ପରିପ୍ରେକ୍ଷୀରେ ପବିତ୍ର ପଣା ସଂକ୍ରାନ୍ତିରେ ମୁଁ ଆପଣମାନ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 7 ବର୍ଷ ପୂରଣ ହେବା ପାଇଁ ଏ ସରକାର ଯାଉଛି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା ଏବଂ ଓଡ଼ିଶାର ଯେଉଁ ସର୍ଭେ ହେଇଛି, ସର୍ବାଧିକ ଲୋକପ୍ରିୟ ନେତା ଭାବରେ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ଏହା ଆମ ପାଇଁ ସବୁଠାରୁ ବଡ଼ ଗର୍ବ ଓ ଗୌରବ ଅଂଶ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ଲଗାତାର 6.5 ବର୍ଷ ଭିତରେ 7 ବର୍ଷ ପୂରଣ କରିବା ପାଇଁ ଆମେ ମେ ମାସରେ ଯାଉଛେ। ଆମେ ଜାଣିଛେ ପ୍ରଥମ ଦିନରୁ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲା ପରେ ଯିଏ କହିଥିଲେ ଯେ ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ, ସେଇଭଳି ରୂପେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 136 ପ୍ରକାର କାର୍ଯ୍ୟକ୍ରମ ଯେଉଁଥିରେ ମହିଳାମାନଙ୍କ ଠାରୁ ସମ୍ମାନର କଥା, ପାଇଖାନା ଠାରୁ ଆରମ୍ଭ କରି ସେ ରାଜପଥ ଠାରୁ ଆରମ୍ଭ କରି ସେ ଜଳପଥ ଆକାଶପଥ ଡାକ୍ତରଖାନା ଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମ ଭାରତବାସୀ ଜନ ଆଦୃତ କରିବା ଫଳରେ ଆଜି ଭାରତବର୍ଷର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ବିଶ୍ୱର ଆଜି ସର୍ବାଧିକ ଲୋକପ୍ରିୟ ନେତା ଭାବରେ ପ୍ରତିଷ୍ଠା କରିପାରିଛନ୍ତି। ବନ୍ଧୁଗଣ, ମୁଁ ବେଶୀ କିଛି କହୁନାହିଁ, କେବଳ ଏତିକି ମାତ୍ର କହିବି, ଆମ ପାଖରେ ଯେଉଁ ନେତୃତ୍ୱ ଅଛନ୍ତି ଆଜି ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରୀୟ ଅବହେଳା ଆଉ ଗୋଟିଏ ପ୍ରସଙ୍ଗ ହେଇକି ନାହିଁ। ଆଜି ସଜାଗ ପ୍ରହରୀ ଭାବରେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ 2 ଜଣ ମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଜାତିର ଇତିହାସର କଥା ହଉ, ଓଡ଼ିଆର ବିକାଶର କଥା ହଉ, ଯେଉଁ ସମ୍ପୂର୍ଣ୍ଣ ରୋଡ଼ ମ୍ୟାପ୍ ତିଆରି ହେଇଛି, ସେଥିରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ
पूर्व भारतर विकासर कथा कहिसंती तार जो सारथी साजिसंती आज धर्मेन्द्र प्रधान तांक संपर्क रे गोटिए कथा मु कहिबी बंधुगण 2000 मसीहारु 2004 भितर से प्रथम थर करी ओडिशार विधानसभा को आसीथिले एवं श्रेष्ठ विधायक भाबरे तांको प्रतिपादित करी ओडिशा विधानसभा तांको सम्मानित करथिला 2004 रो 2009 पर्यंत प्रथम थर पई लोकसभा को जाईथिले तांकर एभरी नेतृत्व परिप्रकाश घटीथिला केंद्रीय नेतृत्व को आखिरे पड़ी तांको से विभिन्न पद पदवी रे संगठन देथिले सुचारू रूपे से संगठन को सजाड़ा पर दायित्व दिया विभिन्न प्रदेश रु आज द्वितीय प्रदेश प्रथम प्रदेश बिहार रु बिहार रु राज्यसभा को सांसद भाव निर्वाचित होते प्रथम ओडिया भाव ओडिया गर्व गौरव करने कथा ओडिया जुवक बिहार प्रदेश रु राज्यसभा को गले पुणी मध्य प्रदेश रु गले केन्द्र मंत्रिमंडल मंत्रित्व ने 8 कोटी महा भौणी मान सारा भारत बर्ष उज्जवला गैस बंटन मध्यम आखिर लुह पोचिले ये ओडिया जाति गर्व गौरव पूर्व आम देखीचे अनेक केन्द्र मंत्री अच्छा किंतु ये भली मंत्रित्व आम देखीचे कि ये हूँ मौलिक प्रश्न आज नेतृत्व ओडिशार भारतीय जनता पार्टी पाखे परिप्रकाश घटी एवं ओडिशार भारतीय जनता पार्टी आज विधानसभा ठारु आरंभ करी से प्रत्येक निर्वाचन मंडली तार नेतृत्व नवार दक्षता आसी ओडिशावासी आज से भाई आशीर्वाद देखते आगामी दिन लड़ाई आम समस्त प्रस्तुत रही आज जो बंधु मैंने आम सहित योगदान कर पुनर्व समस्त मु स्वागत करी या दल से रही निश्चित भारतीय जनता पार्टी जाजपुर शक्तिशाली हम एभली एक गभर विश्वास स्थापन कर मोर वाणी को ये विराम दौर भारत माता की भारत माता की जय जगन्नाथ जय जगन्नाथ वंदे उत्कल जननी।